ନମସ୍କାର, ବିଶ୍ୱସାଇ କିଚେନ୍କୁ ଆପଣମାନଙ୍କୁ ସ୍ୱାଗତ। ମୁଁ ପୁଷ୍ପିତା ରାଣୀ ପାହାଡ଼ି ଫେର ଆପଣ ପାଖରେ ନୂଆ ରେସିପି ସହିତ ଉପସ୍ଥିତ ହୋଇଛି। ଚାଲନ୍ତୁ ଦେଖିବା ନୂଆ ରେସିପି। ମୁଁ ଆଜି ବନେଇବି ଜଲେବି। ଜଲେବି ପାଇଁ ମୋର ପ୍ରଥମେ ଏମିତି ଗୋଟେ ମୁଁ ପାତ୍ର ନେଇଯାଉଛି, ଯେଉଁଥିରେ କି ପ୍ରଥମେ ଆଗେ ଆମେ ଯେଉଁ ଚିନି ସିରା ବା ରସଟା ମୁଁ ବନେଇବି, ସେଥିପାଇଁ ମୁଁ ଆଗେ ନେଉଛି 3 କପ୍ ଚିନି, 2-3। ମୁଁ 3 କପ୍ ଚିନି ନେଲି। ମୁଁ ଏଥିରେ 1.5 କପ୍ ପାଣି ନେବି, ଦେଖନ୍ତୁ, ଆଉ 1/2 କପ୍। ଏଇ ମାପରେ ମୁଁ 3 କପ୍ ଚିନି ନେଲି ଆଉ 1.5 କପ୍ ପାଣି। ତ ଚିନିର ଅଧାଟା ମୁଁ ପାଣି ନେଇଛି, ଦେଖନ୍ତୁ। ମୁଁ ଏଇଟାରେ ମାପ ନେଇଛି, ଆପଣ ଯେକୌଣସି କପ୍ରେ ବି ମାପ ଆପଣ ନେଇପାରିବେ। ଯଦି ଆପଣଙ୍କ ପାଖରେ ଏଇଟା ନାହିଁ, ଆପଣ ପର୍ଚେସ୍ କରିପାରନ୍ତି। ମୁଁ ଡିସ୍କ୍ରିପ୍ସନ୍ରେ ତା'ର ଲିଙ୍କ ଦେଇଦେବି, ଆପଣ ପର୍ଚେସ୍ କରିପାରିବେ। ଯଦି ଆପଣ ବଢ଼ିଆ ବି ବଢ଼ିଆ ଟାଉନ୍ ଇଏରେ ରହୁଛନ୍ତି, ଏମିତିରେ ବି ଅଫ୍ଲାଇନ୍ରେ ବି ଆପଣ କିଣିପାରିବେ, ଏମିତି ଅନ୍ଲାଇନ୍ରେ ତ ମିଳିଯାଉଛି। ଚାଲନ୍ତୁ ଦେଖିବା ମୁଁ କେମିତି ଜଲେବି ବନାଉଛି, ଦେଖନ୍ତୁ। ମୁଁ ଏବେ ଚିନି ସିରା ବସେଇ ଦେଇଛି ଆଚାରେ, ତ ବଢ଼ିଆ ଭାବରେ ମେଲ୍ଟ କରିଦେବି ଚିନିକି। ମୁଁ ଆପଣଙ୍କ ପାଖକୁ ଭାବରେ ନୂଆ ନୂଆ ରେସିପି ନେଇକି ଆସୁଛି, ହେଲେ ଆପଣ ବିଲକୁଲ ବି କମେଣ୍ଟ କରୁନାହାନ୍ତି। କିଛି କମେଣ୍ଟ କରନ୍ତୁ, ଯେମିତିକି ମୋତେ ମୁଁ ଟିକିଏ ଇମ୍ପ୍ରେସ୍ ହେବି। ଆପଣ କମେଣ୍ଟ କଲେ ମୋତେ ମଜା ଲାଗିବ। ତ ଆପଣ କ'ଣ ଆପଣଙ୍କୁ କେଉଁ ରେସିପି ପସନ୍ଦ ହେଉଛି ସେଟା ବି ଜଣାନ୍ତୁ, ଆଉ କ'ଣ ବନେଇଲେ କେଉଁ ପ୍ରକାର ରେସିପି ଆପଣଙ୍କ ପାଖକୁ ମୁଁ ଛାଡ଼ିଲେ ଆପଣଙ୍କୁ ପସନ୍ଦ ହେବ ସେଟା ବି ଆପଣ କମେଣ୍ଟ ବକ୍ସରେ ଜଣାନ୍ତୁ। ଯେମିତିକି ମୋତେ ଆଉ ଟିକିଏ କରିବାର ମାନେ ଇଚ୍ଛା ଆଗ୍ରହଟା ମୋର ବଢ଼ିଯାଉ, ମୁଁ ସେଇଟା ଚାହୁଁଛି ଆପଣଙ୍କ ଠାରୁ। ଦେଖନ୍ତୁ ମୋର ଚିନି ପୁରା ମେଲ୍ଟ ହୋଇଗଲାଣି, ଏବେ ମୁଁ ଗୋଟେ ତାର କି 2 ତାର ଚାହିଁବିନି। ମୁଁ ମୋତେ ଏଇଭଳିଆ ରସ ଦରକାର ଯେମିତିକି ଜଲପି ରସ ଟିକେ ଟାଣି ପାରିବ, କାହିଁକିନା ଏ ରସ ଗୋଟେ ତାର କି 2 ତାର ବନାଯାଏନି, ବନେଇଲେ ସେ କ'ଣ ହେବ କି ରସ ଜଲପି ଟାଣିବନି। ସେଥିପାଇଁ ମୁଁ ପୁରା ଯେମିତି ମହୁ ଧରିଲେ ଯେମିତି ହାତକୁ ଲାଗେ ଚିପ୍ ଚିପ୍, ସେମିତି ରସଟାକୁ ମୁଁ ବନେଇବି। ଦେଖନ୍ତୁ ମାଝିରେ ଲେମ୍ବୁ ରସ ଦେଇଦେଉଛି, ଲେମ୍ବୁ ରସ ଦେଲେ କ'ଣ ହୁଏ କି ଚିନି ସିରାଟା ଯେମିତି ହେଇସାରିଲା ପରେ ଆଉ ମାନେ ଏମିତି ଯେମିତିକି ଚିନି ମୁଣ୍ଡ ଭଳିଆ ବସିଯାଏ ସେମିତି ବସିବନି। ମୁଁ ସେଥିପାଇଁ ଏଠି ଲେମ୍ବୁ ରସଟା ଦେଉଛି, ମାନେ କ୍ରିଷ୍ଟାଲାଇଜେସନ୍ ହେବନି। ଦେଖନ୍ତୁ ମୁଁ ଏଥିରେ ଦେଇଦେଉଛି କିଛି ଫୁଡ଼୍ କଲର୍, ଯଦି ଆପଣଙ୍କ ପାଖରେ ଫୁଡ଼୍ କଲର୍ ନାହିଁ ତାହେଲେ ଆପଣ ହଳଦୀ ଗୁଣ୍ଡ ବି ଏଠାରେ ବ୍ୟବହାର କରିପାରିବେ। ଦେଖିନେବା ରସ କେତେ ମାତ୍ରାରେ ଇଏ କରୁଛି, ଦେଖନ୍ତୁ କେତେ ଠପ୍ ଠପ୍ ହେଇକି ପଡ଼ୁଛି, ଆଉ ଟିକେ ହେବ। ଦେଖନ୍ତୁ ମୁଁ ଏଠାରେ ଗୁଜୁରାତି ଗୁଣ୍ଡ ଦେଉଛି ବାସ୍ନା ପାଇଁ, ପୁରା
ପରଫେକ୍ଟ ଆମର ରସ ବନିଯାଇଛି। ପୁରା ଚିପ୍ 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 ହାତକୁ ଲାଗୁଛି, ଯେମିତି ମହୁ ଭରିକା। ଏବେ ଗ୍ୟାସ୍ ମୁଁ ବନ୍ଦ କରିଦେଉଛି। ନେଇଯାଇଛି ଏଭଳି ଗୋଟେ ପାତ୍ର, ସେଥିରେ ମୁଁ ଦେଢ଼ କପ୍ ମଇଦା ନେବି। ମୋର ଏଠାରେ ତିନି କପ୍ ଚିନି ନେଇଥିଲି, ମାନେ ମଇଦାର ମୁଁ ଡବଲ ଚିନି ନେଇଛି, କାରଣ ଚିନି ସିରାଟା ଅଧିକ ହେଲେ ହିଁ ଜଲପିଟା ବୁଡ଼ି ପାରିବ ଆଉ ଠିକ୍ସେ ଚିନି ସିରାଟା ଟାଣିବ। ମାନେ କ'ଣ କି ମୁଁ କହିବାକୁ ଚାହୁଁଛି ଯେ ଏଠାରେ ଯେଉଁ ମଇଦା ଠାରୁ ମାନେ ଚିନିର ଭାଗ ବା ଚିନି ସିରାର ଭାଗ ଅଧିକା ରହିବା ଦରକାର, ନହେଲେ ଆମେ ଜଲପି ବୁଡ଼େଇଲା ବେଳେ ଜଲପି ବୁଡ଼ିବନି। ତ ସେ ଏଇ ଜାଗାରେ ମୁଁ ସେଥିପାଇଁ ଦେଢ଼ କପ୍ ମଇଦା, ତିନି କପ୍ ଚିନି, ଆଉ ସେଇ ତିନି କପ୍ ଚିନି ହିସାବରେ ମୁଁ ଦେଢ଼ କପ୍ ପାଣି ନେଇଛି। ଚାଲନ୍ତୁ ଦେଖେ, ଗୋଟେ ଚାମଚ ଘିଅ, ଦେଖନ୍ତୁ ମୁଁ ଏଠାରେ ଇନୋ ୟୁଜ୍ କରିବି, କାହିଁକିନା ମୁଁ ଏଠାରେ ଆରାରୁଟ୍ ପାଉଡ଼ର କି କର୍ଣ୍ଣଫ୍ଲୋର୍ କି ଚାଉଳ ଗୁଣ୍ଡ ମୁଁ ଏଠାରେ ୟୁଜ୍ କରୁନି, ଯେମିତି ଅଳ୍ପ ସାମାନ୍ୟ ମୋର ଜଲପିଟା ବନେଇ ହେଇପାରିବ ଆଉ କୁରକୁରିଆ ବି ବନିବ ଆଉ ମାର୍କେଟ୍ ଭଳିଆ ସ୍ୱାଦିଷ୍ଟ ବି ଲାଗିବ। ମୁଁ ସେଇ ହିସାବରେ ବନେଇଛି, ଯେମିତି ଘରେ ଆଭେଲେବୁଲ୍ ଥିବ ଯେଉଁ ଜିନିଷ ସେଇ ଜିନିଷରେ ମୁଁ ବନେଇକି ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଦେଖିବା, ଭଲ ଭାବରେ ମୁଁ ଗୋଳେଇ ନେଇଯାଉଛି। ଦେଖନ୍ତୁ ମୁଁ ଗୋଟେ କପ୍ ପାଣି ନେଇଛି, ଅଳ୍ପ ଅଳ୍ପ କରିକି ମୁଁ ଏକୁ ଗୋଳେଇବି। ଏଠାରେ ମୁଁ ଏଠାରେ ଇନୋର ରିଆକ୍ସନ୍ଟାକୁ ଅଟକେଇବି ନାହିଁ, ପୁରା ଭଲ ଭାବରେ ମୁଁ ତାକୁ ଫେଣ୍ଟିଦେବି। ଦେଖନ୍ତୁ ଏଠାରେ ମୋର ଗୋଟେ କପ୍ ପାଣି ମୋର ଲାଗିଯାଇଛି। ଦେଖନ୍ତୁ ମୋର ବ୍ୟାଟର୍ଟି ଠିକ୍ ଭାବରେ ହେଇନି, ଆହୁରି ପାଣି ଦରକାର। ଗୋଟେ କପ୍ ପରେ ମୁଁ ଆହୁରି ଏତକ ପାଣି ଦେଉଛି। ଯଦି ଆପଣ ଚାହିଁବେ ଏଠାରେ ବି ଆପଣ ଫୁଡ଼୍ କଲର୍ ଦେଇପାରିବେ, ଯଦି ଆପଣଙ୍କ ପାଖରେ ଫୁଡ଼୍ କଲର୍ ନାହିଁ ତାହେଲେ ଆପଣ ଏଠାରେ ହଳଦୀ, ଯେଉଁ ହଳଦୀ ଗୁଣ୍ଡ ବି ୟୁଜ୍ କରିପାରନ୍ତି। ଆପଣ ଯେତେବେଳେ ମୁଁ ଚିନି ସିରା ପ୍ରସ୍ତୁତ କରୁଥିଲି ସେତେବେଳେ ମୁଁ ଦେଇଥିଲି ଫୁଡ଼୍ କଲର୍, ଯଦି ଆପଣ ଚାହାନ୍ତି ଚିନି ସିରାରେ ଫୁଡ଼୍ କଲର୍ ନଦେବା ପାଇଁ ତାହେଲେ ଆପଣ ସେଠି ଫୁଡ଼୍ କଲର୍ ନଦେଇକି ଏଠି ବି ଫୁଡ଼୍ କଲର୍ ଦେଇପାରିବେ, ନହେଲେ ହଳଦୀ ଗୁଣ୍ଡ ଆପଣଙ୍କ ପାଖରେ ସବୁବେଳେ ତ ଥିବ, ତାହେଲେ ଆପଣ ଏଠାରେ ହଳଦୀ ଗୁଣ୍ଡ ବି ୟୁଜ୍ କରିପାରିବେ। ଦେଖନ୍ତୁ ବ୍ୟାଟର୍ଟି ଆମର ଏବେ ପ୍ରସ୍ତୁତ ହୋଇଗଲାଣି, ତ ମୋତେ ପୁରା ପତଳା ଦରକାର ନାହିଁ କି ବେଶୀ ବି ମୋଟା ଦରକାର ନାହିଁ, ଏମିତି କଣ୍ଟିନ୍ୟୁଅସ୍ଲି ପଡ଼ୁଥିବ, ମୋତେ ସେଇଭଳିଆ ବ୍ୟାଟର୍ ଦରକାର। ଚାଲନ୍ତୁ ବନେଇବା ଏବେ। ଦେଖନ୍ତୁ ମୁଁ ଗୋଟେ ଏମିତି ଓମ୍ଫେଡ୍ କ୍ଷୀରର ଜରିଟା ନେଇଯାଇଛି, ଆପଣଙ୍କ ପାଖରେ ଯଦି ସସ୍ ବୋତଲ ଅଛି ଆପଣ ସେଥିରେ ବି ବନେଇ ପାରିବେ। ମୁଁ ଏଟାକୁ ଏମିତି ଏପଟରୁ କାଟି ନେଇଛି, ଆଉ ଆଧିଅରେ ମୁଁ ଭରିକି ତାକୁ ତିଆରି କରିବି। ମୋ ପାଖରେ ସେମିତି କିଛି ବଟଲ୍ ଫଟଲ୍ ନାହିଁ, ମୋ ପାଖରେ ଏମିତି ହିଁ ଥିଲା ପଲିଥିନ୍, ମୁଁ ଏଇ ପଲିଥିନ୍ରେ ବନାଉଛି। ଆପଣଙ୍କ ପାଖରେ ଯଦି ଅଛି ଆପଣ ବନାନ୍ତୁ, ମୋ ପାଖରେ ମୋର ଏଇଟା ଅଛି, ମୁଁ ଏଇଥିରେ ବନାଉଛି। ଦେଖନ୍ତୁ ମୁଁ ଏଇଟାକୁ ଧୋଇକି ସଫା କରିକି ନେଇଯାଇଛି, ଏମିତି ଗୋଟେ ଗ୍ଲାସ୍ ଉପରେ ମୁଁ ଏମିତି ଦେଇଦେଉଛି, ଯେମିତିକି ମୋ ବ୍ୟାଟର୍ଟିକି ମୁଁ ଭଲ ଭାବରେ ଆ ଭିତରେ ଭର୍ତ୍ତି କରିପାରିବି।
ଦେଖନ୍ତୁ ବ୍ୟାଟରଟା କେମିତି ପୁରେଇ ଦେଇଛି, ଆଧିରେ ରବର ସାହାଯ୍ୟରେ ମାଆକୁ ବାନ୍ଧିଦେବି। ଯେଉଁ ରବର ଏମିତି ବାନ୍ଧିଦେଲେ ମାନେ ଉପର ବାଟଟା ଲିକେଜ୍ ହେବନି, ଆରାମସେ ଜଲ୍ପି କରିବାରେ ସୁବିଧା ହେବ। ଦେଖନ୍ତୁ ମୁଁ ଏମିତି ଗୋଟେ କଡ଼ା ନେଇଯାଇଛି, ଏମିତିକି ଫ୍ଲାଟ୍ ଟାଇପ୍ର ହେଇଥିବ, ଆପଣ ସେମିତି କଡ଼ା ନିଅନ୍ତୁ। ମୋ ପାଖରେ ଏମିତି ଫ୍ଲାଟ୍ ଟାଇପ୍ର ଏଇ ସାଇଜ୍ର କଡ଼ା ଥିଲା, ଯେମିତିକି ସହଜରେ ମାନେ ଜଲ୍ପିଟା ବନେଇ ହେବ। ଏଇଟା ଫ୍ଲାଟ୍ ଥିଲେ ବଢ଼ିଆ ସହଜରେ ବନେଇ ହୁଏ। ତ ମୁଁ ଏଠାରେ ତେଲ ରିଫାଇନ୍ ତେଲ ନେଇଛି, ଆପଣ ପାଖରେ ଯଦି ଘିଅ ଅଛି ଆପଣ ଘିଅରେ ବ୍ୟବହାର କରିପାରନ୍ତି। ତ ଘିଅ ଏଠାରେ ବ୍ୟବହାର କଲେ ଜଲ୍ପିର ବାସ୍ନା ଆଉ ବହୁତ ସୁନ୍ଦର ଲାଗିବ ଖାଇଲା ବେଳେ। ମୁଁ ଏଠାରେ ରିଫାଇନ୍ ୟୁଜ୍ କରିଛି, ରିଫାଇନ୍ ଏଠାରେ ମୁଁ ସେ ଯେଉଁ କପ୍ ମାପ ନେଇଥିଲି ସେ କପ୍ରେ ମୁଁ 2 କପ୍ ନେଇଛି। ସେମିତି ତ କହିହେବନି କାହାର କଡ଼ା କେତେ ସାଇଜ୍ର କେତେ ବଡ଼ କେତେ ଛୋଟ ଅଛି, ସେଇ ହିସାବରେ ମୋ ହିସାବରେ ମୁଁ ନେଇଛି। ଏଠି ଆପଣଙ୍କ ହିସାବ ହେଲା ଇଞ୍ଚେ ଠାରୁ ଟିକେ କମ୍ ରହିବ, ବା ଇଞ୍ଚେ ଭିତରେ ଆପଣ ତେଲ ନିଅନ୍ତୁ, ପୁରା ଇଞ୍ଚେ ମାପରେ। ଆଉ ବେଶୀ ତେଲ ନେଲେ ବି ହେବ ନାହିଁ, କମ୍ ତେଲ ନେଲେ ବି ହେବ ନାହିଁ, ଇଞ୍ଚେ କିମ୍ବା ଇଞ୍ଚେ ଠାରୁ ଟିକେ କମ୍ ନେଲେ ଇଏ ହେଇପାରିବ। ଦେଖନ୍ତୁ ଏଇଭଳିଆ 2ଟାରେ ବ୍ୟାଟର ଟିକେ ଭରି ନେଇଛି, ତେଣୁ ମୁଁ ଏବେ ମୋର କଇଁଚି ସାହାଯ୍ୟରେ ଏଟାକୁ ମୁଁ କଣା କରିନେବି। ଆପଣ ଆପଣଙ୍କ ହିସାବରେ କଣା କରନ୍ତୁ, ଛୋଟ ବଡ଼ ସାଇଜ୍ର ଯେମିତି ଆପଣ ଚାହୁଁଛନ୍ତି ସେମିତି କଣା କରିବେ। ଦେଖନ୍ତୁ ମୋର ଏଠି ତେଲ ତାତି ଯାଇଛି ଭଲ ଭାବରେ, ମୁଁ ଏବେ ଆଞ୍ଚକୁ ସ୍ଲୋ କରିଦେବି। ଏମିତି ବୁଲେଇ ନିଅନ୍ତୁ, ତାପରେ ଗୋଟେ ଥାଏ ଯଦି ଦେଖନ୍ତୁ ମୁଁ ଏଠି 4ଟା କଲି, ମୁଁ ଯଦି ଆଉ ଅଧିକ ବନେଇବି କ'ଣ ହେବ କି ଆଞ୍ଚ ଟିକେ ଥଣ୍ଡା ହୋଇଯିବ, ଆଉ କ'ଣ ହେବ କି ଜଲ୍ପିଟା ଚେପ୍ଟା ବନିବ, ରସ ଠିକ୍ ଭାବରେ ଟାଣି ପାରିବନି, ସେଥିପାଇଁ ମୁଁ ଏଠାରେ 4ଟା ବନେଇଛି। ଏଠାରେ ମିଡ଼ିୟମ୍ ଆଞ୍ଚ କରିଦେଉଛି, ଦେଖନ୍ତୁ ମୁଁ ଓଲଟ ପାଲଟ କରିକି ସେକି ନେବି ଭଲ ଭାବରେ। ଯଦି କୁରକୁରା ଚାହାନ୍ତି, ଆପଣ ବେଶୀ କୁରକୁରା ଚାହୁଁଛନ୍ତି ଜଲ୍ପିକି, ଆପଣ ଟିକେ ଭଲ ଭାବରେ ତାକୁ ଫ୍ରାଏ କରିନିଅନ୍ତୁ ଓଲଟ ପାଲଟ କରିକି। ନରମ ଆଞ୍ଚରେ ଯଦି ଆପଣ ପକେଇବେ ତାହେଲେ କ'ଣ ହେବ କି ସେ ତ ଚେପ୍ଟା ବନିବ ହିଁ ବନିବ, ରସ ବି ଟାଣିବନି ଭଲକି, ସେଥିପାଇଁ ଟିକେ ଆଞ୍ଚ ଟିକେ ଗରମ ଥିବା ଦରକାର। ଆଉ ଯେତେବେଳେ ପକେଇବେ ସେତେବେଳେ ଆଞ୍ଚ ଟିକେ ସ୍ଲୋ କରିଦେବେ, ତାହେଲେ ଯାଇ ଠିକ୍ ବନିପାରିବ। ଦେଖନ୍ତୁ ମୋ ଜଲ୍ପିର ସେପ୍ ଠିକ୍ ଆସୁଛି କି ନାହିଁ, ଆପଣଙ୍କୁ କେମିତି ଲାଗୁଛି ଯେ ଜଲ୍ପିର ସେପ୍ ଠିକ୍ ଆସୁଛି? ତ ଇଏ ତ ତେଲ ଉପରେ ନିର୍ଭର କରେ, ଯେତେବେଳେ ଆପଣ ଆପଣଙ୍କ ସେପ୍ରେ ପକାଉଥିବେ ସେ ତେଲ ସିଏ ତା ସେପ୍ ସିଏ ତା'ର ଜଲ୍ପିକି ଦେଇଦିଏ। ମୁଁ ଭଲ ଭାବରେ ଓଲଟ ପାଲଟ କରିକି ତାକୁ ଶିଖିବି, କାହିଁକିନା ମୋତେ କୁରକୁରା ଜଲ୍ପି ବହୁତ ପସନ୍ଦ। ଆପଣଙ୍କୁ ଯଦି ପସନ୍ଦ ନାହିଁ ତାହେଲେ ଆପଣ କମ୍ ଫ୍ରାଏ କରନ୍ତୁ, ମୁଁ ଟିକେ ବ୍ରାଉନ୍ ବ୍ରାଉନ୍ କରିକି ଶିଖିବି ବା ଫ୍ରାଏ କରିବି। ଆଉ ଏଠି ମୁଁ ଇନୋର ୟୁଜ୍ କରିଛି, କାହିଁକିନା ମୋତେ ଯଦି ଶୀଘ୍ର ଖାଇବାକୁ ଇଚ୍ଛା ହେଉଛି ତାହେଲେ ଇନୋ ୟୁଜ୍ କଲେ ତାହେଲେ ଇନ୍ଷ୍ଟାଣ୍ଟ ଫର୍ମେଟେସନ୍ ଦେବ, ତ ଶୀଘ୍ର ଆପଣ କୁରକୁରେ ଖାଇ ଭଳିଆ ଜଲ୍ପି କୁରକୁରେ ଜଲ୍ପି ଆପଣ ଖାଇପାରିବେ। ଦେଖନ୍ତୁ ମୋର ତ ଏଠାରେ ଜଲ୍ପି ହୋଇଗଲାଣି, ଏବେ ମୁଁ ରସରେ ପକେଇବି ଜଲ୍ପିକି।
ଦେଖନ୍ତୁ ଜଲପିକି ଏମିତି ପକେଇଲା ମାତ୍ରକେ ସାଙ୍ଗେ ସାଙ୍ଗେ ବୁଡ଼େଇ ଦିଅନ୍ତୁ, ଏମିତି ଚାପି ଧରନ୍ତୁ, ଓଲଟ ପାଲଟ କରିଦିଅନ୍ତୁ, କାହିଁକିନା ସାଙ୍ଗେ ସାଙ୍ଗେ ରସ ଟାଣିବାର ଯେଉଁ ପ୍ରୋସେସ୍ଟା ସାଙ୍ଗେ ସାଙ୍ଗେ ହୋଇଯାଇଥାଏ। ଯଦି ଆପଣ ବାହାର କଲାବେଳେ ଟିକେ ବି ଲେଟ୍ କରିଦେବେ ନା, ତାହେଲେ ଜଲପି ରସ ଟାଣିବନି। ମାନେ 4-5 ସେକେଣ୍ଡରେ ହିଁ ରସ ଇଏ ଟାଣି ନେଇଥାଏ। ଦେଖନ୍ତୁ ଏବେ ଜଲପି ଗୁଡ଼ିକ ବାହାର କରିନେବି, ଏମିତି ଛଲନିଟା ନେଇଛି, ଏକ୍ସଟ୍ରା ଆମର ରସ ଗୁଡ଼ିକ ଥିବ ସେଗୁଡ଼ାକ ସେଇ ଛଲନି ମାଧ୍ୟମରେ ମୋର ଏଇ ପାତ୍ରକୁ ଟ୍ରାନ୍ସଫର୍ ହୋଇଯିବ। ଆପଣ କ'ଣ କହୁଛନ୍ତି, ଝଟପଟ ବନେଇବା ପାଇଁ ହେଲେ ଆପଣ ଇନୋ ହିଁ ୟୁଜ୍ କରନ୍ତୁ। 4ଟାରେ ମନ ଯଦି ହେଲା ଆପଣଙ୍କୁ ଖାଇବାକୁ ନା, 6ଟା ସୁଦ୍ଧା ଆରାମସେ ଆପଣ ଖାଇସାରିଥିବେ, ସବୁ ଯୋଗାଡ଼ କରିକି କିଣିକି ସବୁ ଜିନିଷ ଆଣିକି ବି ଆପଣ 6ଟା ସୁଦ୍ଧା ଆରାମସେ ଖାଇପାରିବେ। ଚାଲନ୍ତୁ ନା ଆଉ ବନେଇବା। ଦେଖନ୍ତୁ ମୁଁ ଏତେ କଷ୍ଟ କରିକି ବନାଉଛି, ଆପଣ ବି ଲାଇକ୍ ସବସ୍କ୍ରାଇବ୍ ମାରନ୍ତୁ। ଏମିତି ମାରିବା ଦ୍ୱାରା ଆପଣ ମୋର ଗୋଟେ ଫ୍ୟାମିଲିର ମେମ୍ବର ବନିଯିବେ, ଯାହାଫଳରେ କି ମୋତେ ଏତେ ଫ୍ୟାମିଲି ମେମ୍ବର ଦେଖିକି ମୋତେ ବହୁତ ଖୁସି ଲାଗିବ। ଦେଖନ୍ତୁ ନା, ଜଣେ ଜଣେ ଏକୁଟିଆ ରହିକି ବି ସେମାନେ ଖୁସିରେ ରହିପାରନ୍ତିନି, ଆଉ ମୋତେ ତ ବହୁତ ସାରା ଲୋକ ଦରକାର ଯେ ଲାଇକ୍ ସବସ୍କ୍ରାଇବ୍ ମାରିକି ମୋର ମେମ୍ବର ହେବା ପାଇଁ, ଆଉ ମେମ୍ବର ହେଲେ ମୋର ଯେଉଁ ଫ୍ୟାମିଲି ମେମ୍ବର ବନିଗଲେ ମୋତେ କେତେ ଖୁସି ଲାଗିବ। ଏକା କ'ଣ କେହି ରହିପାରେ? ଦେଖନ୍ତୁ ମୋର ଧୀରେ ଧୀରେ ହେଇଆସିଲାଣି ବହୁତ କୁରକୁରା। ଦେଖନ୍ତୁ ଆବାଜ, ତାର ଆବାଜରୁ ଦେଖନ୍ତୁ କେତେ ପୁରା କୁରକୁରା ବନିଛି। ସାୟଦ ମୋର ଜଲପିର ଯେଉଁ ଇଏଟା ସେପ୍ଟା ଆପଣଙ୍କୁ ପସନ୍ଦ ହୋଇନପାରେ, କିନ୍ତୁ ଜଲପି ତ ଏକ ପ୍ରକାର ତେଡ଼ାମେଡ଼ା ହିଁ ହେ। ଜଲପି ତ କେବେ ସାଇଜ ସିଧା ହିଁ ନଥାଏ, ସବୁବେଳେ ତେଡ଼ା ହିଁ ଥାଏ। ଦେଖନ୍ତୁ ଯେତେବେଳେ ବି ଆପଣ ହେଉଛି ଜଲପିଟାକୁ ପକେଇବେ, ଦେଖିବେ ରସଟି ଗରମ ଥିବା ଦରକାର। ଯଦି ରସ ଥଣ୍ଡା ବି ହୋଇଯାଇଥାଏ, ତାକୁ ଉଷୁମ ଟିକେ କରିଦେଇକି ତାପରେ ଜଲପିଟାକୁ ପକେଇବେ। ଯେଉଁ ଜୁସ୍ ତା'ର ଯେଉଁ ପିଇବାର ପ୍ରସେସ୍ଟା, ଏଭଳି ଭାବରେ କଲେ ଆପଣଙ୍କର ଠିକ୍ ହୋଇପାରିବ। ଦେଖନ୍ତୁ ମୋର ଏତିକି ରସ ବଞ୍ଚି ପଡ଼ିଛି, ରସ ତ ଏମିତି ଟିକେ ବଞ୍ଚିବ, ଏଥିରେ କିଛି ଅସୁବିଧା ନାହିଁ, ଆପଣ ଫୋପାଡ଼ିବାର ନାହିଁ। ଆଧିରେ ମାଲପୁଆ ବନେଇ ଦିଅନ୍ତୁ, ବହୁତ ସୁନ୍ଦର ଲାଗିବ ଖାଇବା ପାଇଁ, କଲର୍ ବି ବହୁତ ସୁନ୍ଦର ଦେଖାଯିବ। ଆଉ ତାକୁ ଛାଡ଼ିକି ମୁଁ ବହୁତ ସାରା ଜଲପି ବି ବନେଇ ସାରିଛି। ଦେଖନ୍ତୁ ମୁଁ ତାକୁ ପିସ୍ତା ବାଦାମରେ ବଢ଼ିଆ ସେ ସଜାଇ ଦେଇଛି। ଦେଖନ୍ତୁ ମୁଁ ବହୁତ ସାରା ଜଲପି ବନେଇ ଦେଇଛି, ଆପଣଙ୍କୁ କେମିତି ଲାଗୁଛି ଦେଖନ୍ତୁ। ତେଣୁ ଆପଣ ଘରେ ବନାନ୍ତୁ, ଖାଆନ୍ତୁ, ଆପଣଙ୍କ ଅନୁଭବ ମୋତେ ଜଣାନ୍ତୁ, ଫେର ଆଗ ରିସିପ୍ଟ ସହିତ ଆପଣଙ୍କ ସହିତ ଦେଖା ହେବ।